ନମସ୍କାର, ଆପଣମାନଙ୍କୁ ବ୍ଲଗ୍ସ ୱିଥ୍ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ। ଆସ, ଆଜି ଆମେ କଲରାକୁ ବେସର ଦେଇ ଗୋଟା ଭଜା କରିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଗୋଟା ଭଜା କରିବା ପାଇଁ ମୁଁ 5ରୁ 6ଟି କଲରା ନେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖାଉଛି କଲରାକୁ ଆପଣମାନେ କାଟିବେ କେମିତି। ଫାଷ୍ଟ କଲରାକୁ ଦୁଇ ସାଇଡ଼ରୁ କାଟିଦେବେ। ମୁଣ୍ଡି ଦୁଇଟା କାଟିଲା ପରେ ମଝିରୁ କଲରାକୁ ପେଟରୁ ଚିରିଦେବେ। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ସବୁତକ କଲରା କାଟିକି ରଖିବେ। ତାପରେ କ'ଣ କରିବେ? କଡ଼େଇରେ କିଛି ପାଣି ନେଇ ସେଥିରେ ଲୁଣ ଓ ହଳଦୀ ମିଶାଇ କଲରାକୁ ଟିକେ ସିଝେଇ ଦେବେ। ଦେଖନ୍ତୁ, ମୁଁ ଲୁଣ ପକାଇଲି, ହଳଦୀ ପକାଇକି କଲରାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଚାଲନ୍ତୁ, ଆମେ ବେସର ତିଆରି କରିବା। ବେସରରେ ଜିରା, ସୋରିଷ, ଶୁଖିଲା ଲଙ୍କା ଓ ରସୁଣ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସଲା ତିଆରି କରିବା। ଦେଖନ୍ତୁ, ମୋର ଏଠି କଲରା ବି ସେଇ ସମୟରେ ସିଝି ଯାଇଛି। ମୁଁ କଲରାକୁ ବାହାର କରିକି ଗୋଟେ ଜାଗାରେ ରଖିଛି। ତାପରେ ଆପଣମାନେ କ'ଣ କରିବେ? କଲରା ମଝିରେ ଦେଖନ୍ତୁ, ଗୋଟେ ଚାମଚ ବା ଛୁରୀରେ ତା'ର ମଞ୍ଜିତକ ସବୁ କାଢ଼ିଦେବେ। କଲରା ଭିତରେ ବାହାରିଥିବା ମଞ୍ଜିକୁ ଆମେ ମସଲାରେ ଦେଇଦେବା। ମସଲାରେ କିଛି ହଳଦୀ, ଲଙ୍କାଗୁଣ୍ଡ ଓ ଲୁଣ ମିଶାଇ ତାକୁ ଭଲସେ ମିକ୍ସ କରିଦେବା। ମସଲାକୁ ଗୋଟି ଗୋଟି କରି କଲରା ଭିତରେ ଆମେ ଷ୍ଟଫିଂ ଦେଇଦେବା। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ କେମିତି କଲରା ଭିତରେ ଷ୍ଟଫିଂ ଦେଉଛି। ଗୋଟି ଗୋଟି କରି ସବୁତକ କଲରାରେ ଆମେ ଷ୍ଟଫିଂ ଦେଇଦେବା। ତାପରେ ଗୋଟେ କଡ଼େଇରେ କିଛି ତେଲ ଦେଇ ଆମେ ଗ୍ୟାସ୍ରେ ତାକୁ ବସାଇବା। ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଦେଇଛି। ତେଲ ଗରମ, ତେଲରେ ଗୋଟି ଗୋଟି କରି କଲରାକୁ ଆମେ ଛାଡ଼ିବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି କଲରା, ଛଅଟି ଯାକ କଲରାକୁ କେମିତି ତେଲରେ ଭାଜିବା ପାଇଁ ପକାଉଛି। କଲରା ଗୋଟେ ସାଇଡ଼ରୁ ସିଝି ଆସିଲାଣି। ଆଉ ଗୋଟେ ସାଇଡ଼ରୁ ସିଝିବା ପାଇଁ ଆମେ କିଛି ସମୟ ପାଇଁ ତାକୁ ଓଲଟେଇକି ଛାଡ଼ିଦେବା। କଲରା ଭିତରେ ଥିବା ପାଣିକୁ ବାହାର କରିବା ପାଇଁ ମୁଁ ଦେଖନ୍ତୁ, ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ ଦେଖନ୍ତୁ କେମିତି ପାଣି ବାହାର କରିଦେଉଛି। ଆମେ ଯଦି ସେ ପାଣିକୁ ବାହାର ନ କରିବା, ତାହେଲେ କଲରା ଟିକେ କ୍ରିସ୍ପି ହେବନି। କ୍ରିସ୍ପି ନହେଲେ ଆମକୁ ଖାଇବା ପାଇଁ ଏତେ ଭଲ ଲାଗିବନି। ତେଣୁକରି ମୋ ପାଖରେ ତ କିଛି ପାଣି ବାହାର କରିବା ପାଇଁ, ଚାପିବା ପାଇଁ କିଛି ନାହିଁ, ତେଣୁକରି ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ପାଣି ବାହାର କରୁଛି। ପାଣି ସବୁ ଶୁଖିଗଲାଣି। କଲରାକୁ ଆମେ ଆଉ ଟିକେ କ୍ରିସ୍ପି କରିବା ପାଇଁ ସେଥିରେ ମୁଁ ଉପରେ ଆଉ ଟିକେ ସୋରିଷ ତେଲ ଦେଇ ତାକୁ ଆଉ ଥରେ ଭାଜୁଛି, ଦେଖନ୍ତୁ। ତାପରେ ଆମେ ଗୋଟେ ଜାଗାକୁ ଗୋଟି ଗୋଟି କରି କଲରାକୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲରା। କଲରା ତ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ ମୋ ରେସିପିକୁ, କେମିତି କ'ଣ ଲାଗୁଛି। ନିଜେ ବି କରିକି ଖାଆନ୍ତୁ ଆଣ୍ଡ ଅନ୍ୟମାନଙ୍କୁ ଖୁଆନ୍ତୁ। ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।